ମଣିଷର ଜନ୍ମ ଏକ ନିଆରା, ଏକ ବିଚିତ୍ର। କାହିଁକି ନା ଜୀବନ ଏକ କ୍ଷଣସ୍ଥାୟୀ, କିନ୍ତୁ ମନୁଷ୍ୟର କର୍ମ କ୍ଷଣସ୍ଥାୟୀ ନଥାଏ। ତାର କର୍ମ ତାକୁ ଆଗକୁ ନେଇଥାଏ, ସାରା ଜୀବନ ପାଇଁ ଇତିହାସର ଏକ ଫର୍ଦ୍ଦରେ ଲିପିବଦ୍ଧ କରିଥାଏ। ଜୀବନ ବିଷୟରେ ଆମେ ଏମିତି କିଛି ଆଜି ଜାଣିବା। ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେମାନଙ୍କର ମଧ୍ୟ ଅଭିଯୋଗ ଥାଏ ଯାହାକୁ ଜୀବନ ସବୁକିଛି ଦେଇଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ ହେଲେ ଭୁଲି ପାରିବ ନାହିଁ। ଯଦି ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ପାଇବା ପରେ ଭାଙ୍ଗି ଯାଇଥାଏ। ସମୟକୁ ନଷ୍ଟ କର ନାହିଁ, କାରଣ ସମୟ ଥରେ ଆଗକୁ ଗଲେ ପଛକୁ ଫେରେ ନାହିଁ। ସମୟ ଅନୁସାରେ ତାଳ ଦେଇ ଯିବାକୁ ଚେଷ୍ଟା କରନ୍ତୁ, କାରଣ କିଏ ଜାଣିଛି ସମୟର ଧାଡ଼ିରେ ତୁମର ସୋପାନ କେତେବେଳେ ସରିଯିବ, ତାହା କେହି ବି ଜାଣିନାହାନ୍ତି। ନିଜର କର୍ମକୁ ଉଚିତ ମାର୍ଗରେ ନିଅ, ଯେଉଁଥିରେ କି ନିଜର ବିଚାରଧାରାକୁ ନେଇକି ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କର। ସେଥିପାଇଁ ମନୁଷ୍ୟ ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ ହେଲେ ଭୁଲି ପାରିବ ନାହିଁ ବୋଲି ଏ ସଂସାରରେ ଏହି ପଦଟି କୁହାଯାଇଛି। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଆବଶ୍ୟକତା ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ ତୁମକୁ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ସେଇ ଲୋକକୁ ନିଜର ଭାବିବାରେ କିଛି ମୂଲ୍ୟ ନଥାଏ, ଯାହାଙ୍କ ମନରେ ଆପଣଙ୍କ ପାଇଁ ନିଜର ପଣ ନଥାଏ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେଇ ରାସ୍ତାରେ କେହି ଆପଣଙ୍କୁ ହରାଇଦେବ ଏ ଡର ନଥାଏ। ଯଦି ତୁମ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଯଦି ତୁମକୁ ଶୋଷ ମେଣ୍ଟୁନି, ତାହେଲେ ଶୋଷର କିଭଳି ମେଣ୍ଟା କରାଯିବ ତାହା ନିଜର ଚିନ୍ତନକୁ ନେଇକି ଚାଲନ୍ତୁ। ଶୋଷ କେବେ ବି ଆପଣଙ୍କୁ କରିବ ନାହିଁ। ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଜୀବନ ଯେଉଁଠି ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି ନା କାହିଁକି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦୂରେଇ ଯାଆନ୍ତି। ଏ ସଂସାରର ଲୋକମାନଙ୍କର ଜୀବନୀ। ଯିଏ ଚାଲି ଯାଇଛି, ସେ ପୁଣି ଥରେ କେବେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକବାଲାଙ୍କ ରାୟ ବଦଳିଯାଏ। ସେଥିପାଇଁ ନିଜ କର୍ମକୁ ଦୃଢ଼ୀଭୂତ ରଖ, ଇଚ୍ଛା ଶକ୍ତିକୁ ଦୃଢ଼ମନା ରଖ। ଜୀବନ ଯୁଦ୍ଧରେ ତୁମେ ନିଶ୍ଚିନ୍ତ ଜିତିବ। ଏହା ହିଁ ଜୀବନର ଏକ ସଂଜ୍ଞା। ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କରନ୍ତୁ ନାହିଁ, ସବସ୍କ୍ରାଇବ୍ ଅପସନ୍ ଉପରେ ନିଜର ହାତକୁ ଦବାଇ ଦିଅନ୍ତୁ। ନମସ୍କାର।